ନବୀନଙ୍କ ସମ୍ଭାବ୍ୟ ନୂଆ ଟିମ୍ ଜାଣନ୍ତୁ କିଏ କିଏ ସାମିଲ ହେଲେ ପଞ୍ଚମ ପାଳିକାକୁ ତିନିବର୍ଷ ପୂର୍ଣ୍ଣ ହେବା ପରେ ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିଛନ୍ତି ପ୍ରଥମ ଥର ପାଇଁ ସମସ୍ତ କୋଡ଼ିଏ ଜଣ ମନ୍ତ୍ରୀ ସାମୁହିକ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଚଳିତ ଥର ନୂଆ ମନ୍ତ୍ରିମଣ୍ଡଳରେ ଯୁବକ ମହିଳା ତଥା ତୃଣମୂଳ ସ୍ତରରେ ସଂଗଠନ ସହ ଜଡ଼ିତ ଥିବା ନେତାଙ୍କୁ ନବୀନ ନିଜ ନୂଆ ଟିମ୍ରେ ସାମିଲ କରିଛନ୍ତି ଏଥିସହ ପୁରୁଣା ମନ୍ତ୍ରୀଙ୍କୁ ମଧ୍ୟ ନିଜ ନୂତନ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି আস্তকাল দিন এগারটা পঁয়চাশ মিনিট অর্থাৎ আজ দিন এগারটা পঁয়চাশ মিনিটে রাজ্যের নতুন মন্ত্রিম্ড শপথ গ্রহণ করবে লোকসেবা ভবন শপথ গ্রহণ সমারোহ অনুষ্ঠিত হব ন মন্ত্রী ভুবনেশ্বর পঞ্চাশ নির্দেশ যাই। সম্ভাব্য মন্ত্রী নাগুড়িক হচ্ছে নয়পডা বিধায়ক রাজেদ্র ঢোলকিয়া আলী বিধায়ক প্রতাপব বিঞ্জারপুর বিধায়ক প্রমি মলিক টিটলাগড় বিধায়ক টুকু সাউ জগৎসিংহপুর বিধায়ক প্রশান্ত মুদুলি মহাকালপড়া বিধায়ক अतनु सब्यसाची नायक जलेश्वर विधायक अश्विनी पात्र रेढ़ाखोल विधायक रोहित पुजारी निमापड़ा विधायक समीर रंजन दास पोलसरा विधायक श्रीकांत साहू झारसुगुडा विधायक नवकिशोर दास आठगड़ा विधायक रणेन्द्र प्रताप स्वाई एकाम्र विधायक अशोक पंडा बौद्ध विधायक प्रदीप माध विजयपुर विधायक रीता साहू चिकीट विधायिका उषा देवी प्रफुल्ल कुमार मल्लिक सोनपुर विधायक निरंजन पुजारी सुकिंदा विधायक प्रीतिरंजन खड़ाई ସମ୍ଭାବ୍ୟ ବାଚସ୍କତି ପଦରେ ପ୍ରମିଳା ମଲ୍ଲିକ ଓଷା ଦେବୀଙ୍କ ନାଁ ଚର୍ଚ୍ଚା ବାଚସ୍କତି ପଦରୁ ଇସ୍ତଫା ଦେଇଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର ତାଙ୍କ ଇସ୍ତଫା ପରେ କିଏ ହେବେ ରାଜ୍ୟ ବିଧାନସଭାରେ ନୂଆ ବାଚସ୍କତି ଚର୍ଚ୍ଚା ହେଉଛି ଜଣେ ବରିଷ୍ଠ ବିଧାୟିକାଙ୍କୁ ବାଚସ୍କତି ପଦରେ ବସାଇ ପାରନ୍ତି ମୁଖ୍ୟମନ୍ତ୍ରୀ ଏଥିପାଇଁ ପ୍ରମିଳା ମଲ୍ଲିକ ଓଷା ଦେବୀଙ୍କ ନାଁ ଚର୍ଚ୍ଚାରେ ରହିଛି ଏମାନେ ବହୁ ବର୍ଷ ଧରି ବିଧାୟିକା ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ଏଥିସହ ବିଭିନ୍ନ ବିଭାଗର ମନ୍ତ୍ରୀ ବି ଥିଲେ ଅଭିଜ୍ଞତା ଆଧାରରେ ସେମାନଙ୍କ ମଧ୍ୟରୁ କାହାକୁ ଜଣଙ୍କୁ ବାଚସ୍କତି ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ତାର କୋଟି କୋଟି ଗ୍ରାହକଙ୍କୁ ଦେଇଛି ଜବରଦସ୍ତ ଝଟକା ଏଣିକି ଆପଣମାନଙ୍କୁ ଶସ୍ତା ପ୍ଲାନ୍ ପାଇଁ ଅଧିକ ଦେଢ଼ଶହ ଟଙ୍କା ଗଣିବାକୁ ପଡ଼ିବ ପୂର୍ବରୁ କମ୍ପାନୀର ଏହି ପ୍ଲାନ୍ରେ ଏକ ବର୍ଷର ବୈଧତା ସହ ଅସୀମିତ କଲିଂ ଡାଟା ଓ ଜିଓ ଆପ୍ ସବ୍ସ୍କ୍ରିପସନ୍ ବେନିଫିଟ୍ ମିଳୁଥିଲା

ସରକାରଙ୍କ ବଡ଼ ନିଷ୍ପଭି ପ୍ରତ୍ୟେକ ପରିବାରକୁ ବାର୍ଷିକ ତିନୋଟି ଏଲ୍ପିଜି ସିଲିଣ୍ଡର ମିଳିବ ମାଗଣା ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଗୋଆ ସରକାର ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକରେ ବଡ଼ ନିଷ୍ପଭି ନେଇ ସରକାର କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ପରିବାରକୁ ତିନୋଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ଦିଆଯିବ ଯେପରି ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରତି ଦେଇଥିଲା ମୁଖ୍ୟମନ୍ତ୍ରୀ ପ୍ରମୋଦ ସାଓ୍ୱନ୍ତ ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକର ଅଧ୍ୟକ୍ଷତା କରୁଥିବା ସମୟରେ ଏହାର ଘୋଷଣା କରିଛନ୍ତି आस बढी लोन र इएमआई वर्तमान समग्र भारतवर्ष केवल महँगा सिजन चाहिँ पनिपर तेल नित्य व्यवहार जिनिसहरू आरम्भ लोन इएमआई पर्यन्त सब्कि महँगा तिजर्भ ब्याङ्कको नपोर्ट आशले चाहिँ महँगा स्तरको ह्रासै केन्द्र सरकार प्रयास जारी र जाउथिले मास्क पिन्ध

मैट्रिक खाता देखा शेष होई छि रिजल्ट नै प्रक्रिया जाली छि बोली कहिछन् ति मन्त्री सूचना योग्य कोरोना महामारी जोगो दुई वर्ष पछि एथरा अफलाइन परीक्षा देइछन्ती मैट्रिक छात्र छात्री।